ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା କୌଣସି ଦ୍ରବ୍ୟର କିଣାକିଣି ହେଉ, ଏଥିପାଇଁ ଅକ୍ଷୟ ତୃତୀୟା ସବୁଠାରୁ ଶୁଭ ଦିନ ବୋଲି ବିଚାର କରାଯାଇଥାଏ। ଜ୍ୟୋତିଷମାନଙ୍କର ଅନୁସାରେ ଏହି ଦିନ ଆମକୁ ଏମିତି କିଛି କାର୍ଯ୍ୟ କରିବା ଉଚିତ ନୁହଁ ଯାହାକୁ ନେଇ ମା ଲକ୍ଷ୍ମୀ ଆମ ଉପରେ କୋପ କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏହି ପବିତ୍ର ଦିନରେ କେଉଁ କାର୍ଯ୍ୟ କରିବାକୁ ଆମମାନଙ୍କୁ ବାରଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜାର ବିଧାନ ରହିଛି। ବିଷ୍ଣୁଙ୍କର ପୂଜାରେ ତୁଳସୀ ପତ୍ର ପ୍ରୟୋଗ କରାଯାଇଥାଏ, ତେଣୁ ତୁଳସୀ ପତ୍ର ଛିଣ୍ଡେଇବା ପୂର୍ବରୁ ଶାରୀରିକ ସ୍ୱଚ୍ଛତା ପ୍ରତି ବିଶେଷ ଭାବରେ ଯତ୍ନବାନ ହେବା ଉଚିତ। ନ ଗାଧେଇ କେବେ ବି ଆପଣମାନେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ଏହି ଦିନ ଖାଲି ହାତରେ ଘରକୁ ଫେରିବା ମଧ୍ୟ ବହୁତ ହି ଅଶୁଭ ଅଟେ। ଯଦି ସମ୍ଭବ ତେବେ ସୁନା କିମ୍ବା ଚାନ୍ଦିର କୌଣସି ଆଭୂଷଣ କିଣିକି ଆପଣମାନେ ଘରକୁ ଫେରନ୍ତୁ। ଯଦି ମହଙ୍ଗା ଆଭୂଷଣ କିଣିବା ସମ୍ଭବ ହେଉନାହିଁ, ତାହେଲେ ଧାତୁରେ ତିଆରି କୌଣସି ଛୋଟ ବସ୍ତୁ ମଧ୍ୟ କିଣିପାରିବେ। ଅକ୍ଷୟ ତୃତୀୟା ଦିନ କିଛି ଲୋକ ନିଜ ଅଜାଣତରେ କେବଳ ମା ଲକ୍ଷ୍ମୀଙ୍କର ହିଁ ପୂଜା କରିଥାନ୍ତି, ଯେତେବେଳେ କି ମାଙ୍କର ପୂଜା ଭଗବାନ ବିଷ୍ଣୁଙ୍କ ସହିତ ମିଶିକି ହେବା ଉଚିତ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଦୁଇ ଜଣଙ୍କର ଅଲଗା ଅଲଗା ପୂଜା କରିବା ଦ୍ୱାରା ଆପଣମାନଙ୍କୁ ଅଶୁଭ ଫଳ ମିଳିଥାଏ। କୁହାଯାଏ ଯେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଧନ ଥିବା ସ୍ଥାନକୁ ନ ଗାଧୋଇ ସଫା ସୁତୁରା କରନ୍ତୁ ନାହିଁ, ଧନ ବାକ୍ସକୁ ସ୍ପର୍ଶ ସୁଦ୍ଧା କରନ୍ତୁ ନାହିଁ, ଘରେ ଶୁଦ୍ଧତା ଏବଂ ପବିତ୍ରତାକୁ ବଜାୟ ରଖନ୍ତୁ। ଦୀପାବଳି ପୂର୍ବରୁ ଯେମିତି ଆପଣମାନେ ଘରକୁ ସଫା ସୁତୁରା କରିଥାନ୍ତି, ଠିକ୍ ସେହିଭଳି ଅକ୍ଷୟ ତୃତୀୟା ପୂର୍ବରୁ ଆପଣମାନେ ଘରକୁ ସଫା ସୁତୁରା କରନ୍ତୁ ଏବଂ ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ତେଲ କିମ୍ବା ଘିଅ ଦୀପଟିଏ ଜଳାନ୍ତୁ। ଅକ୍ଷୟ ତୃତୀୟାରେ ଘରର କୌଣସି ବି କୋଣକୁ ଅନ୍ଧାରରେ ରହିବାକୁ ଦିଅନ୍ତୁ ନାହିଁ। ଘରର ଯେଉଁ ଭାଗ ଅନ୍ଧାରରେ ରହିଛି ସେହି ସ୍ଥାନରେ ଦୀପଟିଏ ନିଶ୍ଚୟ ଜଳାନ୍ତୁ। ଏହା ବ୍ୟତୀତ ତୁଳସୀ ଗଛ ଏବଂ ମା ଲକ୍ଷ୍ମୀଙ୍କର ସମ୍ମୁଖରେ ଦୀପଟିଏ ଜଳାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘର ଉପରେ ସର୍ବଦା ମାଆଙ୍କର ଆଶୀର୍ବାଦ ରହିଥାଏ। ଏହି ଦିନ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରନ୍ତୁ। ଆମିଷ ଦ୍ରବ୍ୟଠାରୁ ନିଜକୁ ଦୂରେଇକି ରଖନ୍ତୁ। ପିଆଜ ରସୁଣ ଆଦି ଖାଆନ୍ତୁ ନାହିଁ, କେବଳ ସାତ୍ୱିକ ଖାଦ୍ୟ ହିଁ ସେବନ କରନ୍ତୁ। କାହା ପ୍ରତି ମନ ଭିତରେ ଖରାପ ବିଚାରଧାରା କିମ୍ବା କ୍ରୋଧର ଭାବନା ରଖନ୍ତୁ ନାହିଁ। ଆପଣମାନେ ଦିନ ସମୟରେ ନିଦ୍ରା ଯାଆନ୍ତୁ ନାହିଁ। ଯଦି ଆପଣଙ୍କ ଦ୍ୱାରକୁ କେହି ଗରିବ ଲୋକ ଆସୁଛି, ତେବେ ତାଙ୍କୁ ଖାଲି ହାତରେ ଯିବାକୁ ମଧ୍ୟ ଦିଅନ୍ତୁ ନାହିଁ। ତାଙ୍କୁ ଭୋଜନ କିମ୍ବା ଦାନ ଅବଶ୍ୟ କରନ୍ତୁ ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ଧାତୁ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀ ଏହି ଧାତୁ ସହିତ ଆମ ଘରେ ପ୍ରବେଶ କରିଥାନ୍ତି। ସେହି ବସ୍ତୁ କେବେ ବି ସମାପ୍ତ ହୁଏ ନାହିଁ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ପ୍ରାପ୍ତ ସମ୍ପତ୍ତି, ଧନ ଦୌଲତ ଏବଂ ପୁଣ୍ୟଫଳ କେବେ ବି କ୍ଷୟ ହୁଏ ନାହିଁ। ତେବେ ଏହି ଦିନ ପ୍ରତ୍ୟେକ ବ୍ୟକ୍ତି ନିଜର ରାଶି ଅନୁସାରେ କିଛି ନା କିଛି ଦ୍ରବ୍ୟ କିଣିବା ଲାଭପ୍ରଦ ଅଟେ। ତାହେଲେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ରାଶି ଅନୁସାରେ କେଉଁ ଧାତୁ କିଣିବା ଆମ ପାଇଁ ଲାଭପ୍ରଦ ଅଟେ। ମେଷରାଶି, ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ତମ୍ବା କିମ୍ବା ସୁନା କିଣିବା ଲାଭପ୍ରଦ ଅଟେ। ବୃଷରାଶି, ଏହି ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି, ତେଣୁ ଅକ୍ଷୟ ତୃତୀୟା ଦିନ ବୃଷ ରାଶିର ଲୋକମାନେ ରୂପା କିଣିବା ଅତ୍ୟନ୍ତ ଶୁଭ ଅଟେ। ମିଥୁନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ କଂସା ପାତ୍ର କିମ୍ବା ଗହଣା କିଣିବା ଶୁଭ ଅଟେ। କର୍କଟ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ରୂପା କିଣିବା ମଧ୍ୟ ଶୁଭ ଅଟେ। ସିଂହ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ତମ୍ବା କିମ୍ବା ସୁନା କିଣିବା ଶୁଭ ଅଟେ। କନ୍ୟା ରାଶି, ଏହି ରାଶିର ଲୋକମାନଙ୍କ ପାଇଁ କଂସା ପାତ୍ର କିଣିବା ଶୁଭ ଅଟେ। ତୁଳା ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ରୂପାରେ ତିଆରି ଜିନିଷ କିଣିବା ଶୁଭ ଅଟେ। ବିଛା ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ତମ୍ବା ନିର୍ମିତ ବସ୍ତୁ କିଣିବା ଶୁଭ ଅଟେ। ଧନୁରାଶି, ଏହି ରାଶିର ଲୋକମାନଙ୍କ ପାଇଁ ପିତ୍ତଳ କିମ୍ବା ସୁନା କିଣିବା ଶୁଭ ଅଟେ।
मकर राशि। एही राशि लोक मानक पाएं स्टेल किंबा लुहापात्र किणवा शुभकर अटे। कुंभ राशि। एही राशि लोक मानक पाएं स्टेल किंबा लुहापात्र किणवा मध्यम शुभ अटे। मीन राशि। एही राशि लोक मानक पाएं पीतल किंबा सुना किणवा अत्यंत शुभ अटे। तेबे दर्शक बंधु एहा थिला आपणकर राशि अनुजाई अक्षय तृतीय दिन आपण माने केउ प्रकारर धातु किणिले आपण मानकु शुभ फल मिलिबा बा आपण माने लाभवान रहिबे। आशा करूछि एही अक्षय तृतीय आपणक घरे सुख संपत्ति धन ऐश्वर्य सबकिछि आनिदेव। हस खुशी रे आपण मानकर जीवन अतिवाहित हेबो। धन्यवाद। घरे टेंशन बाहर भी टेंशन पुअर चाकरी हो झीर बाहाघर हो घरे अशांति मुंड ऋणर बोझ कोर्ट कचेरी मामला आउ जमी जमा बिवाद ए सबु भितरे आपण माने घंटी होउछंती ना ए सबु टेंशन रो मुकुलिवार रास्ता खोजुछंती कि जानिबा को चाहुछंती आपण को समस्या रो समाधान केबे एवं किपरि हेबो देखंतु भाग्य चक्र आपण समस्त प्रश्नर उत्तर पाइपरिबे आम कार्यक्रम रे। भाग्य चक्र प्रति मंगलवार गुरुवार रविवार राति 9:00 रे केवल डीटीवी ओडिया रे। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।